ମାନଙ୍କୁ ହତ୍ୟା ଚଳିବ ନାହିଁ। କେନ୍ଦ୍ରାପଡ଼ାରେ ନିରୀହ ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ାର ଜନୈକ ସାମ୍ବାଦିକକୁ ଆକ୍ରମଣ ପ୍ରତିବାଦରେ ତୁରନ୍ତ ଆକ୍ରମଣକାରୀକୁ ଗିରଫ ସହ ଅସୁରକ୍ଷିତ ସାମ୍ବାଦିକଙ୍କୁ ସୁରକ୍ଷା ଦାବିରେ ଆଜି ପୂର୍ବାହ୍ନରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି। ଏହି ପରିପ୍ରେକ୍ଷୀରେ କୋଭିଡ୍ ଆଇନ ଅନୁଯାୟୀ ସଂଘରେ ଏକ ରାଲି ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକମଙ୍ଗଳାଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲା। ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ ସହ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ଶାଖା ତରଫରୁ ମଧ୍ୟ ସାମ୍ବାଦିକ ସୁରକ୍ଷା ସମ୍ପର୍କିତ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଓୟୁଜେ ନୟାଗଡ଼ ଶାଖାର ଗୋପାଳ ବିଶ୍ୱାଳ ମଧ୍ୟ ସମର୍ଥନ ଜଣାଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ, ରାମକୃଷ୍ଣ ରଥ, ସାମ୍ବାଦିକ ଭବନ ସଭାପତି ବୈଦ୍ୟ ଭୂଷଣ ମହାପାତ୍ର, ଜିଲ୍ଲା ଶାଖା ସାମ୍ବାଦିକ ସଂଘ ସଭାପତି ଶ୍ରୀକାନ୍ତ ଖଟେଇ ସାମ୍ବାଦିକ ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକ ମ୍ୟୁନିସିପାଲିଟିରୁ ସାମ୍ବାଦିକମାନେ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଏ ସମସ୍ତ କାର୍ଯ୍ୟକ୍ରମ କୋଭିଡ୍ ଆଇନ ଅନୁଯାୟୀ ଜିଲ୍ଲା ଡିଜିଟାଲ ମିଡିଆ ସାମ୍ବାଦିକର ସଭାପତି ଅନୱର ଅଲ୍ଲୀ, ଉପସଭାପତି ଯଯାତି କେଶରୀ ମହାପାତ୍ର, ସମ୍ପାଦକ କିଶୋର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ବିଭିନ୍ନ ସମୟରେ ନିରୀହ ସାମ୍ବାଦିକମାନଙ୍କର ପେଟ ପଟଣାକୁ ଜଳାଞ୍ଜଳି ଦେଇ ସାମ୍ବାଦିକମାନେ କାର୍ଯ୍ୟ କରୁଥିଲା ବେଳେ ତାଙ୍କୁ ଯିଏ ଯେତେବେଳେ ପାଇଲା ବିଚ୍ ରାସ୍ତାରେ ବାଡ଼େଇଲା। ନିକଟରେ କେନ୍ଦ୍ରାପଡ଼ାରେ ଜଣେ ପୋଲିସ କନେଷ୍ଟେବଲ ଜଣେ ନିରୀହ ସାମ୍ବାଦିକଙ୍କୁ ବର୍ଗରଚିତ ଆକ୍ରମଣ କଲା। ସେହି ସାମ୍ବାଦିକମାନଙ୍କୁ ଯିଏ ଆକ୍ରମଣ କରିଛନ୍ତି କେନ୍ଦ୍ରାପଡ଼ାରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସେହି ପୋଲିସ କନେଷ୍ଟେବଳଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସାମ୍ବାଦିକଙ୍କର ସୁରକ୍ଷା ଜନିତ ଯେମିତି ଆଗାମୀ ଦିନରେ ସାମ୍ବାଦିକମାନେ ଅବହେଳିତ ହେବେ ନାହିଁ, ସାମ୍ବାଦିକମାନେ ନିଷ୍ଠାପର ଭାବରେ ତାଙ୍କର କାର୍ଯ୍ୟ କରୁଥିବା ବେଳେ କିଛି ଅସାମାଜିକ ପ୍ରବୃତ୍ତିର ଲୋକ, କିଛି ଈଶ୍ୱରାନ୍ୱିତ ଲୋକ ତାଙ୍କୁ ଆକ୍ରମଣ କରୁଛନ୍ତି, ସେଥିରୁ ସୁରକ୍ଷା ପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ କୋଭିଡ୍ ଆଇନକୁ ସମ୍ମାନ ଦେଇ ସମ୍ମାନନୀୟ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୁମା ଟୁଡ଼ୁ ମହାଦୟଙ୍କୁ ନୟାଗଡ଼ ଡିଜିଟାଲ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଏକ ସ୍ମାରକ ପତ୍ର ଦିଆଗଲା ଏବଂ ସେ ସ୍ମାରକ ପତ୍ରରେ ଆମେ ବିନମ୍ରତାର ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ ଯେ କେନ୍ଦ୍ରାପଡ଼ାରେ ଯିଏ ସେ ସାମ୍ବାଦିକକୁ ବର୍ବରଚିତ ଆକ୍ରମଣ କରିଛି ତାଙ୍କୁ ତୁରନ୍ତ ଗିରଫ କର ଏବଂ ଆଗାମୀ ଦିନରେ ଯେମିତି କୌଣସି ସାମ୍ବାଦିକଙ୍କୁ କେହି ଆକ୍ରମଣ କରିବାକୁ ସାହସ କରିବେ ନାହିଁ, ଯଦି କରନ୍ତି ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ସ୍ମାରକପତ୍ର ମାଧ୍ୟମରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସଂଘ ତରଫରୁ ଗଭୀର ଭାବରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜଣାଇଲୁ ଏବଂ ଆଶା କରିଛୁ ସାମ୍ବାଦିକମାନଙ୍କର ନ୍ୟାର୍ଯ୍ୟ ଦାବିକି ସରକାର ମାନିଲେ, ଜିଲ୍ଲା ପ୍ରଶାସନ ମାନିଲେ। ସାମ୍ବାଦିକ ଏକତା, ସାମ୍ବାଦିକ ଏକତା ଜାରି ରହିଛି। ଏ ଉଦ୍ୟମକୁ ଗଭୀର ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି, ଭାଷା ନାହିଁ ନିନ୍ଦା କରିବା ପାଇଁ। ସାରା ରାଜ୍ୟ ସାମ୍ବାଦିକ ମାନେ ରାଜରାସ୍ତାରେ, ସେହିଭଳି ନୟାଗଡ଼ ଜିଲ୍ଲା ସାମ୍ବାଦିକ ମାନେ ସାମ୍ବାଦିକ ସୁରକ୍ଷା ପାଇଁ ସରକାର ନିକଟରେ ଦାବି ରଖିଛନ୍ତି ଏବଂ ଯେଉଁମାନେ ଅଭିଯୁକ୍ତକାରୀ ଯେଉଁମାନେ ବାରମ୍ବାର ଅଭିଯୁକ୍ତ ହେଉଛନ୍ତି ପୋଲିସ ବିରୁଦ୍ଧ, ପୋଲିସ ସେମାନଙ୍କ ପ୍ରତି ଆକ୍ସନ ନେଉନାହିଁ, ସାମ୍ବାଦିକମାନଙ୍କୁ ହଇରାଣ କରୁଛି, ହଇରାଣ ହରକତ କରୁଛନ୍ତି, ସାମ୍ବାଦିକମାନଙ୍କ କର୍ତ୍ତବ୍ୟରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ଆଜି ଆମେ ଦୃଢ଼ ଦାବି କରୁଛୁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ଆଜିର ଦାବି ଏହା। ନୟାଗଡ଼ରୁ ରିପନ୍ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ କଳିଙ୍ଗ।